ଗୋଲାପ ଚାରା କରିବା ପାଇଁ ଆଜି ଆମେ ଆଳୁକୁ ବ୍ୟବହାର କରିବା। ଡାଳ ଲଗାଇବା ପାଇଁ ଆଳୁ ଭିତରେ ଗୋଟେ ଡାଳ ଲଗାଇ କରି ଆମେ ଗୋଲାପ ଚାରା କେମିତିକା କରିପାରିବା। ହେଉଛି ଆଳୁରେ ଆମେ ଗୋଲାପ ଡାଳ ଲଗାଇବା, ଦେଖିବା ଆଳୁରେ ଚେର ଆସୁଛି ନା ଆସୁନି। ଯେମିତିକା ଆମେ ମାଟିରେ ଗୋଲାପ ଡାଳ ଲଗାଉ ସେମିତିକା ହିଁ ଲଗାଇବା, ବାକି ଆଳୁରେ ଗୋଲାପ ଡାଳଟା ଏଇଠି ପୋତି କରି ଲଗାଇବା। ଡାଳରେ ବହୁତ ଜଲ୍ଦି ଚେର ଆଣିବା ପାଇଁ ଏଇ ଯେ ଗଣ୍ଠି ଜାଗାର ତଳ ଜାଗାରେ ଗୋଟେ ତିଛା କଟରେ 45 ଡିଗ୍ରୀରେ କାଟିବେ, ଯାହାଫଳରେ କି ଡାଳରେ ବହୁତ ଜଲ୍ଦି ଚେର ଆସିଥାଏ। ତ ଏଇଟା ଆମର ଆଳୁ, ଆଳୁରେ ଗୋଟେ ଏମିତିକା ହୋଲ୍ କରିଦେବା। ଏଇ ଡାଳ ସାହାଯ୍ୟରେ ଏମିତିକା ହୋଲ୍ କରିଦେଲେ not ଜାଗାଟି ଆଳୁରେ ଦେବେ, ତାପରେ ଏଇ ମାଟିରେ ଆଳୁକୁ ପୋତି ଦେବେ। ଏଇଠି ଖାଲି ମାଟିର ବ୍ୟବହାର କରାଯାଇଛି, ଏଇଠି ମାଟି ଏବଂ ବାଲିର ବି ବ୍ୟବହାର କରିପାରିବେ। ତ ଦେଖିବା ଏଇ ଆଳୁରେ କେତେ ଚେର ଆସୁଛି। ଏଇ ଡାଳରେ ଆଳୁକୁ ଏମିତିକା ପୋତି ଦେବେ। ଏଇଟା ଦେଖନ୍ତୁ, କିଛି ମାଟିକୁ ସାଇଡ଼୍ କରି ଏଇ ଆଳୁକୁ ଏମିତିକା ପୋତି ଦେଇଛି। ଏଇଠି ଏମିତିକା ମାଟି ଦେଇ ଦେଉଛି। ମାଟିକୁ ଏମିତିକା ଟିକେ ଥାପି ଦେବେ। ଡାଳ ଲଗାଇ ସାରିଲା ପରେ ଯେମିତିକା ଆମେ ପାଣି ଦେଉ ସେମିତିକା ଏଇଠାରେ ପାଣି ଦେଇଦେବେ। ଗୋଟେ ଛାଇ ଜାଗାରେ ରଖିବେ, ଖରାରେ ରଖିବେ ନାହିଁ। କିଛି ଦିନର ପରେ ୟାର ରିଜଲ୍ଟ ମୁଁ ଦେଖାଇବି ଯେ ଆଳୁ ମାନେ ମାଟିର ଭିତରେ ଆଳୁ କେମିତିକା ଅଛି, ଡାଳର ଗ୍ରୋଥ୍ କେମିତିକା ଚାଲିଛି ବୋଲି। ପାଖାପାଖି 30 ଦିନ ହେଇଯିବ, ତ ଦେଖିପାରିବେ ଡାଳ ପୁରା ଖତମ ହେଇଯାଇଛି, ପୁରା ଡାଳ ଶୁଖିଯାଇଛି, ଡାଳ ନଷ୍ଟ ହେଇଯାଇଛି। ଆଳୁରେ ଗୋଲାପ ଡାଳ ହୁଏ ନାହିଁ, ତ ଦେଖିପାରିବେ ଡାଳ ତ ଶୁଖିଯାଇଛି। ଦେଖିବା ଆଳୁର କି ଅବସ୍ଥା ଅଛି। ଡାଳ ପଛେ ନ ହଉ, ବାକି ଆଳୁ ଗ୍ରୋ ହେଇଯାଇଛି। ଦେଖନ୍ତୁ ଆଳୁରେ ଗଛ ହେଇଯାଇଛି। ଆଳୁରେ ଡାଳ ଲଗାଇବା ଫେଲ୍ ହେଇଯାଇଛି, ଡାଳ ପୁରା ଶୁଖିଯାଇଛି, ଦେଖିପାରିବେ ପୁରା କାଠ। ବାକି ଆଳୁରେ ଦେଖନ୍ତୁ ଆଳୁରେ ଗ୍ରୋଥ୍ ଭଲ ଭାବେ ହେଇଯାଇଛି। ବାକି ଏଇଠି ଲଗାଇଥିଲେ ହୋଲ୍ କରି ଡାଳକୁ, ଆଳୁଟା ଟିକେ ନର୍ମା ହେଇଯାଇଛି। ବାକି ଏଇଟା ଯଦି ଆମେ ଗ୍ରୋ କରିବା ଏଇଟା ବି ହେଇଯିବ। ଦେଖନ୍ତୁ ଆଳୁ ଗଛ, ଆଳୁ ଗଛ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।